ତମେ ଭଲ ଅଛ? ହଁ। ଆଜି କଣ ଖାଇକି ଆସିଛ? ଚୁନା। ବଢିଆ। ତମେ କଣ ଖାଇଛ? ଚୁନା ଖାଇଛ ନା? ବଢିଆ ପିଲା। ତମେ ଆଜି କଣ ଖାଇଛ? ବଢିଆ। ଆଜି ଆମେ ପଢିବା କଣ? ଶୂନ୍ୟର ଧାରଣା ଜାଣିବା, ହେଲା କି? ଗୀତ ମାଧ୍ୟମରେ ଜାଣିବା। ମୁଁ ବୋଲିବି ତାପରେ ତମେ ସବୁ ବୋଲିବ, ହେଲା? ଫାର୍ଷ୍ଟ ମୁଁ ବୋଲୁଛି ତାପରେ ତମେ ବୋଲିବ। 10ଟି ଥିଲେ ମୂଷା ଛୁଆ, 10ଟି ଥିଲେ ମୂଷା ଛୁଆ, ଖାଉଥିଲେ ଖାଉଥିଲେ ଜ ଖାଇ ଜଣେ ଗଲା, ଖାଇ ଜଣେ ଗଲା, ଆଉ ରହିଲା ଆଉ ରହିଲା ନ। 9ଟି ଥିଲା ମୂଷା ଛୁଆ, 9ଟି ଥିଲା ମୂଷା ଛୁଆ, କାଟୁଥିଲେ କାଠ, କାଟୁଥିଲେ କାଠ କାଟି ଜଣେ ଗଲା, କାଟି ଜଣେ ଗଲା, ଆଉ ରହିଲା 8। ଆଉ ରହିଲା 8। 8ଟି ଥିଲେ ମୂଷା ଛୁଆ, 8ଟି ଥିଲେ ମୂଷା ଛୁଆ, ଖୋଳୁଥିଲେ ଗାତ, ଖୋଳୁଥିଲେ ଗାତ, ଗାତ ଖୋଳି ଜଣେ ଗଲା, ଗାତ ଖୋଳି ଜଣେ ଗଲା, ଆଉ ରହିଲା 7। ଆଉ ରହିଲା 7। 7ଟି ଥିଲେ ମୂଷା ଛୁଆ, 7ଟି ଥିଲେ ମୂଷା ଛୁଆ, ଚଢୁଥିଲେ ରୁଅ, ଚଢୁଥିଲେ ରୁଅ ଜଡ଼ି ଜଣେ ଗଲା, ରୁଅ ଜଡ଼ି ଜଣେ ଗଲା, ଆଉ ରହିଲା 6। ଆଉ ରହିଲା 6। 6ଟି ଥିଲେ ମୂଷା ଛୁଆ, 6ଟି ଥିଲେ ମୂଷା ଛୁଆ, କରୁଥିଲେ ନାଚ, କରୁଥିଲେ ନାଚ, ନାଚ କରି ଜଣେ ଗଲା, ନାଚ କରି ଜଣେ ଗଲା, ଆଉ ରହିଲା 5। ଆଉ ରହିଲା 5। 5ଟି ଥିଲେ ମୂଷା ଛୁଆ, 5ଟି ଥିଲେ ମୂଷା ଛୁଆ, ଖାଉଥିଲେ କ୍ଷୀରି, ଖାଉଥିଲେ କ୍ଷୀରି, କ୍ଷୀରି ଖାଇ ଜଣେ ଗଲା, କ୍ଷୀରି ଖାଇ ଜଣେ ଗଲା, ଆଉ ରହିଲା 4। ଆଉ ରହିଲା 4। 4ଟି ଥିଲେ ମୂଷା ଛୁଆ, 4ଟି ଥିଲା ମୂଷା ଛୁଆ, ବଜାଉଥିଲେ ଗିନି, ବଜାଉଥିଲେ ଗିନି, ଗିନି ବଜାଇ ଜଣେ ଗଲା, ଗିନି ବଜାଇ ଜଣେ ଗଲା, ଆଉ ରହିଲା 3। ଆଉ ରହିଲା 3। 3ଟି ଥିଲେ ମୂଷା ଛୁଆ, 3ଟି ଥିଲେ ମୂଷା ଛୁଆ, ଖାଉଥିଲେ ଉଇ, ଖାଉଥିଲେ ଉଇ ଖାଇ ଜଣେ ଗଲା, ଉଇ ଖାଇ ଜଣେ ଗଲା, ଆଉ ରହିଲା 2। ଆଉ ରହିଲା 2। 2ଟି ଥିଲେ ମୂଷା ଛୁଆ, 2ଟି ଥିଲେ ମୂଷା ଛୁଆ, ଖାଉଥିଲେ କେକ୍, ଖାଉଥିଲେ କେକ୍, କେକ୍ ଖାଇ ଜଣେ ଗଲା, କେକ୍ ଖାଇ ଜଣେ ଗଲା, ଆଉ ରହିଲା 1। ଆଉ ରହିଲା 1। 1ଟି ଥିଲେ ମୂଷା ଛୁଆ, 1ଟି ଥିଲେ ମୂଷା ଛୁଆ, ଖାଉଥିଲେ ଚୂନ, ଖାଉଥିଲେ ଚୂନ, ଚୂନ ଖାଇ ଜଣେ ଗଲା, ଚୂନ ଖାଇ ଜଣେ ଗଲା, ଆଉ ରହିଲା 0। ଆଉ ରହିଲା 0। ପିଲାମାନେ ଜାଣିପାରିଲ ଗୀତଟାରୁ କଣ ଜାଣିଲ? ଜଣେ ଜଣେ ଗଲା ପରେ କଣ ରହୁଛି? ଜଣେ ଜଣେ କମୁଛି ନା ନାଇଁ? କମିଲା ପରେ ଲାଷ୍ଟକୁ କଣ ରହିଲା? କିଛି ରହିଲାନି। ତା ମାନେ